ଅଟୋରେ ଛାଡିଥିବା ବ୍ୟାଗଟିକୁ ଫେରାଇବା ପାଇଁ ବ୍ୟାଗ ମାଲିକଙ୍କୁ ଖୋଜୁଛି ଅଟୋ ଡ୍ରାଇଭର। ହଁ ଦର୍ଶକ ବନ୍ଧୁ, ଆଜି ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାହା ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିବେ ନାହିଁ। ଆଜିକା ଦୁନିଆରେ ଅଧିକାଂଶ ଲୋକମାନେ କାହାକୁ ଏକ ଟଙ୍କା ଦେବାକୁ ହାତ ଯାଉନଥିବା ବେଳେ ନିଜର ଲୋଭ ନ ରଖି ମହାନତା ଦେଖାଇ ନିଜ ଅଟୋରେ ଛାଡିଥିବା ବ୍ୟାଗ ମାଲିକଙ୍କୁ ଖୋଜୁଛି ଅଟୋ ଡ୍ରାଇଭର। ସୂଚନା ଅନୁଯାୟୀ ଗତକାଲି ଭଦ୍ରକରୁ ଏକ ଅଟୋ ଡ୍ରାଇଭର ନିଜ ଅଟୋରେ ଭଡ଼ାରେ ଯାତ୍ରୀ ନେଇ ସୋର ଯାଇଥିବା ବେଳେ ନେଇଥିବା ଯାତ୍ରୀଙ୍କୁ ସୋରରେ ଛାଡିବା ପରେ ଖାଲି ଅଟୋ ନେଇ ଭଦ୍ରକ ଫେରୁଥିବା ସମୟରେ ତଳନଗର ଛକରୁ ଜଣେ ମହିଳା ଏକ ବ୍ୟାଗ ସହିତ ଦୁଇଟି ଛୋଟ ପିଲାଙ୍କୁ ନେଇ ଅଟୋରେ ଆସି ଜାମଛଡି ଛକଠାରେ ସାଙ୍ଗରେ ଆଣିଥିବା ବ୍ୟାଗ ଛାଡି ପିଲାମାନଙ୍କୁ ନେଇ ଓହ୍ଲାଇ ପଳାଇ ଯାଇଥିବା ବେଳେ ମହିଳା ଜଣଙ୍କ ଅଟୋ ପଛରେ ବ୍ୟାଗଟିକୁ ରଖିଥିବା କାରଣରୁ ଅଟୋ ଡ୍ରାଇଭର ଜଣକ ଏହି ବ୍ୟାଗ ବିଷୟରେ ନ ଜାଣିପାରି ଅଟୋ ନେଇ ଘରକୁ ଫେରି ଦେଖିଲା ବେଳକୁ ଅଟୋ ପଛରେ ଏକ ବ୍ୟାଗ ରହିଛି। ଏହି ବ୍ୟାଗଟିକୁ ଦେଖି ତୁରନ୍ତ ମହିଳାଙ୍କୁ ଛାଡିଥିବା ଜାମଝାଡି ଛକ ପାଖକୁ ଯାଇ ବହୁ ସମୟ ଧରି ଛାଡିଥିବା ମହିଳାଙ୍କୁ ଅପେକ୍ଷା କରିବା ଫଳରେ ମହିଳାଙ୍କ କୌଣସି ଖୋଜ ଖବର ନ ପାଇ ଶେଷରେ ଘରକୁ ଫେରି ଆସିଛନ୍ତି। ଆଜି ଶେଷରେ ଅଟୋ ଡ୍ରାଇଭର ଜଣକ କୌଣସି ଉପାୟ ନ ପାଇ ବ୍ୟାଗଟିକୁ ସାଙ୍ଗରେ ଆଣି ଭଦ୍ରକର କିଛି ସାମ୍ବାଦିକ ଭାଇମାନଙ୍କୁ ଖବର ଦେଇଥିବା ସହିତ ଅଟୋରେ ବ୍ୟାଗ ଛାଡିଥିବା ମହିଳାଙ୍କୁ ଗଣମାଧ୍ୟମକୁ କହିଥିଲେ। ବ୍ୟାଗର ମାଲିକ ଜଣକ ଉପଯୁକ୍ତ ପ୍ରମାଣପତ୍ର ଦେଖାଇ ଭଦ୍ରକ ଟାଉନ ଥାନାରୁ ନେଇପାରିବେ ବୋଲି କହିଛନ୍ତି ବ୍ୟାଗଟି ପାଇଥିବା ଅଟୋ ଡ୍ରାଇଭର ଜଣକ। ଏଥିସହ ଅଟୋ ଡ୍ରାଇଭରଙ୍କ ଏପରି କାର୍ଯ୍ୟ ପାଇଁ ବାଇପାସ ଅଟୋ ଚାଳକ ସଂଘ ତରଫରୁ ବେଶ ପ୍ରଶଂସା କରିଥିବାର ଦେଖିବାକୁ ମିଳିଛି। ମୋ ନାଁ ହେଲା ଏନାୟତ ଖାନ କାଦ୍ରୀ। କଣ କରନ୍ତି ଆପଣ? ଗାଡି ଚଲଉଛି। ଅଟୋ ଅଟୋ ଘଟଣାଟା କଣ ହେଇଥିଲା ଆଜ୍ଞା କହିଲେ? ଘଟଣା ସେ ହାତ ମତେ ଦେଖେଇଲେ ତଲନଗର ପାଖରୁ, ମୁଁ ଉଠେଇକି ଆଣିଲି କାଲି କାଲି ନେଇକି ଆସିଲି। ଆଉ ଜାମଝାଡ଼ି ସେମାନେ ଓହ୍ଲେଇଲେ, ମୁଁ ମାତ୍ର ମତେ 20 ଟଙ୍କା ଦେଲେ। ମୁଁ ସେଇଠୁ ଚରମ୍ପର ଆସିକି ଯେତେବେଳେ ଦେଖିଲି ବ୍ୟାଗଟା ଅଛି, ମୁଁ ଫେର ତୁରନ୍ତ ଗଲି। ସେଇ ସମୟରେ ମତେ କାଳେ, କାରଣ ଛୋଟ ଛୋଟ ଛୁଆ ଥିଲେ, ଶୀତ ଫିତ ଲୁଗା ଥିବ, ହଇରାଣ ହେଇଯିବ ହେଲା। ମୁଁ ସେଇ ସକାଶେ ତୁରନ୍ତ ଗଲି। ତିନି ଜଣ, ଗୋଟେ ଲେଡ଼ିସ, ଦୁଇଟା ଛୁଆ ହେଲା। ବ୍ୟାଗ ଭିତରେ ସୁନା ଫୁନା ଜିନିଷ କ'ଣ ଅଛି, ତାଙ୍କର କ'ଣ ଅଛି ନ ଅଛି ମୁଁ କହିପାରିବିନି, କନଫର୍ମ ନୁହେଁ, ମୁଁ ଦେଖିନି, କିନ୍ତୁ ସୁନା ବାକ୍ସ ସବୁ ଅଛି। ଆଜ୍ଞା, ଆଉ ଗୋଟେ କଥା ଯେ ଦେଖିବ, ଆପଣଙ୍କର କାହିଁକି ଅନ୍ୟ ଲୋକମାନେ ଯଦି ପାଇଥାନ୍ତେ ସେ ଜିନିଷ ଫେରି ନଥାନ୍ତେ, ଆପଣ କାହିଁକି ମହାନତା ଦେଖେଇଲେ ସେ ଜିନିଷ ଫେରିବା ପାଇଁ? ନା ନା, ମୋର ଭାଇ ପର ଲୋଭ, ପର ଜିନିଷ ଉପରେ ବିଲକୁଲ ଅଧିକାର ନାହିଁ। ଏଇଟା ଯାହା ଜିନିଷ ଅଛି ସେ ଆଧାର କାର୍ଡ଼ ସହିତ ଜିନିଷର ବିଲ୍ ସେ ନେଇକି ଆସିବ, ପ୍ରୁଫ୍ କରିବ କି ମୋରି ଜିନିଷ ପ୍ରକୃତରେ ଏଇଟା, ସେଇ ଜିନିଷ ତାକୁ ହିଁ ମୁଁ ଦେବି, ଯେ ପ୍ରମାଣ କରିପାରିବ କ'ଣ ଅଛି ନ ଅଛି, ତେବେ ଯାଇକି ଆମେ ତାକୁ ହିଁ ହ୍ୟାଣ୍ଡ ଓଭର କରିବା। ତା ପୂର୍ବରୁ ହ୍ୟାଣ୍ଡ ଓଭର କାହାକୁ ମୁଁ କରିପାରିବିନି। ଏ ବାବଦରେ ଆପଣ ଥାନାରେ ଜଣେଇଲେଣି? ଥାନାରେ ଏତେ ପର୍ଯ୍ୟନ୍ତ ମୁଁ ଜଣେଇନି। ମୁଁ ଏଇ ଜିନିଷ ଆପଣ ଧରିକି ବୁଲିବେ ନା ଥାନାରେ ନେଇକି ଦେଇଦେବେ? ମୁଁ ଥାନାରେ ଦେଇଦେବିନି, ଆଉ କ'ଣ କରିବି। ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।